ଆମେ ସମସ୍ତେ ଅସୁର। ଅସୁର ମାନେ କ'ଣ? ଆମ ଏଇ ଶରୀର ଆଗରୁ କ'ଣ ଥିଲା? ଦେବତା ଅସୁର ଅଲଗା ଅଲଗା ଥିଲେ। ଜଣେ ଅସୁର ରହୁଥିଲେ, ଆଉ ଜଣେ ଦେବତା ଥିଲା। କିନ୍ତୁ ଏଇ କଳିଯୁଗରେ ଆମର ଏଇ ମନୁଷ୍ୟ ଭିତରେ, ଆମରି ଭିତରେ ଅସୁର ଅଛନ୍ତି ଆଉ ଦେବତା ଅଛନ୍ତି, ଦୁଇ ଜଣ ଯାକ ଅଛନ୍ତି। ତ ସେଥିପାଇଁ ଯଦି ଅସ୍ତ୍ର ନେଇକି ଆସିଲେ, ତାହେଲେ କାହାକୁ ମାରିବେ? ଜଣକୁ ମାରିଲା ମାନେ ସେ ଜଣଙ୍କର ଏକାଥରେ ଜୀବନ ଯିବ। ସେଥିପାଇଁ ଚୈତନ୍ୟ ମହାପ୍ରଭୁ କୃପା କରିକି ଏଇ କଳିଯୁଗର ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ କ'ଣ ଆଣିଲେ? ଏଇ ହରିନାମ ଆଣିଲେ। ସେଥିପାଇଁ ଶାସ୍ତ୍ରରେ ଚୈତନ୍ୟ ମହାପ୍ରଭୁ କହିଲେ, ଏଇ କଳିଯୁଗରେ ଯିଏ ଜନ୍ମ ନେଇଛନ୍ତି, ତ ଗୋଟିଏ ହିଁ ରାସ୍ତା, ସିଏ ହେଉଛି ଯଦି ମୁକ୍ତି ପାଇବା ପାଇଁ ଚାହିଁବେ, ଯଦି ଆନନ୍ଦରେ ରହିବା ପାଇଁ ଚାହିଁବେ, ତାହେଲେ ଏ କଳିଯୁଗରେ ରାସ୍ତା ହେଉଛି ଗୋଟେ। କ'ଣ କହିଲେ? ହରେ ନାମ ହରେ ନାମ ହରେ ନାମ ଏବ କେବଲମ୍ କଲଉ ନାସ୍ତୈବ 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 ଗତିରି ଅନ୍ୟଥା। କହିଲେ, ଏ କଳିଯୁଗରେ ଆଉ ଅନ୍ୟ ଉପାୟ ନାହିଁ। ଆମେ ଦେଖୁଛନ୍ତି ନା, କେତେ ସାରା ଉପାୟ, ଏ ମନ୍ତ୍ର, ସେ ମନ୍ତ୍ର, ସେ ମନ୍ତ୍ର। କିନ୍ତୁ ଚୈତନ୍ୟ ମହାପ୍ରଭୁ କହିଲେ କି ଏ କଳିଯୁଗରେ ଯଦି ଆମେ ଆନନ୍ଦରେ ରହିବା ପାଇଁ ଚାହୁଁଛେ, ଆମେ ଯଦି ଖୁସିରେ ରହିବା ପାଇଁ ଚାହୁଁଛେ, ମୁକ୍ତି ପାଇବା ପାଇଁ ଚାହୁଁଛେ, ତାହେଲେ ଗୋଟେ ରାସ୍ତା ହେଉଛି, ସିଏ ହେଉଛି ହରିନାମ। ତାର ପ୍ରମାଣ କ'ଣ? ଆପଣମାନେ ଭାବୁଥିବେ ଇଏ କ'ଣ ମିଛ କଥା କହୁଛନ୍ତି। ଭାଗବତମରେ ତାର ପ୍ରମାଣ ଅଛି। କିଏ? ଅଜାମିଳ। ଅଜାମିଳ ଏତେ ବଡ଼ ପାପୀ ଥିଲା, ଏତେ ପାପ କରିଥିଲା, ଚିତ୍ରଗୁପ୍ତ ଲେଖି ଲେଖି ତାଙ୍କ କାଗଜ ସବୁ ସରିଯାଇଥିଲା। କିନ୍ତୁ ତାଙ୍କର ଗୋଟିଏ ସୌଭାଗ୍ୟ ବଶରୁ ତାଙ୍କର ଛୋଟ ପୁତ୍ରର ନାଁ ଦେଇଥିଲେ ନାରାୟଣ। ସେ ପୁତ୍ରର ନାରାୟଣ ସଦା ସର୍ବଦା, ହେ ପୁଅ ନାରାୟଣ, ପିଢ଼ାଟା ଆଣେ, ନାରାୟଣ, ଭାତ ଗଣ୍ଡେ ଆଣେ, ନାରାୟଣ, ଏଟା ଆଣେ, ପାଣି ଟିକେ ଆଣେ, ଏମିତି ନାରାୟଣ କହି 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 ସାରେ ପାପ ସବୁ ଚାଲିଗଲା। ଯେତେବେଳେ ସେ ମୃତ୍ୟୁ ଶଯ୍ୟାରେ ପଡ଼ିଛନ୍ତି, ଯମଦୂତ ଆସିଲେ ଦୁଇ ଜଣ ତାଙ୍କୁ ନେବା ପାଇଁ। ଯେତେବେଳେ ଆସିଛନ୍ତି, ସେ ଯମଦୂତଙ୍କର ବୀର ବିକଟାଳ ରୂପ ଦେଖିକି, ଆପଣମାନେ ଭାଗବତମ ପଢିବେ, ଇଏ ଷଷ୍ଠ ସ୍କନ୍ଧରେ ଲେଖା ଅଛି, ଯମରାଜାଙ୍କର ଯୋଉ ଯମଦୂତଙ୍କର ତାଙ୍କର ରୂପ କୋଉ ଭଳିଆ, ବହୁତ ଖତରନାକ ରୂପ। ଜଣେ ଜଣେ ଦେଖିବେ ମୃତ୍ୟୁ ସମୟରେ ଝାଡ଼ା ଫେରି ଯାଆନ୍ତି, ପରିସ୍ରା କରନ୍ତି, ତାପରେ ତାଙ୍କର ମୃତ୍ୟୁ ହେଇଯାଏ। କାରଣ କ'ଣ? ସେଇମାନେ ହିଁ ଏଇ ଯମଦୂତକୁ ଦେଖିଥାନ୍ତି। ଯେତେବେଳେ ଦେଖିବେ ଏମିତି ବିକଟାଳ ରୂପ, ଆଉ ସେମାନେ ପାଟିରୁ କିଛି ବାହାରେନି, ତାଙ୍କେ ଝାଡ଼ା ପରିସ୍ରା କରିଦିଅନ୍ତି। ସେଇ ବାଟେ ହେଇକି ଫେରେ ନବଦ୍ୱାର ଯୋଉ ଅଛି ମନୁଷ୍ୟର, ସେ ନବଦ୍ୱାର ଭିତରେ ଯୋଉମାନେ ଅତ୍ୟଧିକ ପାପ କରିଥିବେ, ସେମାନେ ବିସ୍ତରରେ ଝାଡ଼ା ଫେରିବା, ପରିସ୍ରା କରିବା, ଏସବୁ କଲା ପରେ ଲାଷ୍ଟରେ ସେ ଯମଦୂତ ମାନଙ୍କୁ ସେ ଦର୍ଶନ କରିଥାନ୍ତି। ତ କଲା ପରେ ତାଙ୍କର ଫେରେ ମୃତ୍ୟୁ ହେଇଥାଏ। ଯେତେବେଳେ ଏ ଅଜାମିଳ ଯେତେବେଳେ ଦେଖିଲା ଏତେ ବଡ଼ ବଡ଼ ବିକଟାଳ ରୂପ, ସିଏ କ'ଣ କଲେ? ତାର ପୁଅ ନାରାୟଣକୁ ଡାକିଲେ। ନାରାୟଣ, ନାରାୟଣ ଦୁଇଥର ଯେତେବେଳେ ଡାକି ଦେଇଛନ୍ତି, ଦେଖନ୍ତୁ ଭଗବାନଙ୍କ ନାମରେ କେତେ ଶକ୍ତି। ସାଙ୍ଗେ ସାଙ୍ଗେ ଭଗବାନଙ୍କର ଦୂତ ଦୁଇ ଜଣ, ନାରାୟଣଙ୍କର ଦୂତ ଦୁଇ ଜଣ ବୈକୁଣ୍ଠରୁ ପଳେଇ ଆସିଲେ। ଦେଖିବା ପାଇଁ ସୁନ୍ଦର, ଚାରି ଚାରି ହାତ ଅଛି ଆଉ ଅସ୍ତ୍ର ଶସ୍ତ୍ର ଅଛି, ପାଖରେ ପହଞ୍ଚିଗଲେ। ଯମଦୂତ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ତୁମେ କିଏ? ଇଏ କହିଲେ, ତୁମେ ଯେ ଯୋଉ ଭଗବାନଙ୍କର ନାରାୟଣଙ୍କର ଯୋଉ ଦୂତ ଆସିଲେ, କହିଲେ, ତୁମେ ଆଙ୍କୁ ଟଚ୍ କରିପାରିବନି, ଛୁଇଁ ପାରିବନି ସୁଦ୍ଧା ବି ଇଏ ଯୋଉ ଅଜାମିଳକୁ। କହିଲେ, କ'ଣ ପାଇଁ ଛୁଇଁ ପାରିବନି? କହିଲେ, ଆମର ସ୍ୱାମୀ ଯମରାଜା କହିଛନ୍ତି ଆକୁ ନବା ପାଇଁ ଚର୍ମ ଦଉଡ଼ିରେ ବାନ୍ଧିକି। କହିଲେ, ତୁମେ ଛୁଇଁ ପାରିବନି। ସେଠୁ ଦୁଇ ଜଣଙ୍କ ଭିତରେ ଯୁଦ୍ଧ ହେଲା। ଯେତେବେଳେ ଯୁଦ୍ଧ ହେଇଛି, ଯମଦୂତ ମାନେ ହାରିକି ଚାଲିଗଲେ। ତାପରେ ସେଇ ସବୁ ଦେଖୁଛି କିଏ? ଅଜାମିଳ ଦେଖୁଛି, ଦର୍ଶନ କରୁଛି କି ଭଗବାନଙ୍କର ବିଷ୍ଣୁଙ୍କର ଦୂତ ଆସିଛନ୍ତି ଆଉ ଇଏ ଯମଦୂତ ଆସିଲେ। ଦି ଜଣଙ୍କ ଭିତରେ କଥୋପକଥନ ହେଲା। ଭାଗବତରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା ଅଛି ଅଜାମିଳ ଚରିତ୍ର, ଆପଣ କେବେ ବି ପଢିପାରିବେ। ତ ସେଇ ଯେତେବେଳେ ଶୁଣିଲା, ଶୁଣିଲା ଭିତରେ ତାଙ୍କର ଆୟୁ ଆଉ ଟିକେ ବଢିଗଲା। କାରଣ ଭଗବାନଙ୍କର ଦୂତ ଯେତେବେଳେ ଦେଖିଲେ, ଯେତେବେଳେ ସାଧୁଙ୍କୁ ଦେଖିଲେ, ଆମର ଯେମିତି କହନ୍ତିନି, ଗାଁରେ ଯେକୌଣସି ସାଧୁ ଆସିଲେ ପୁଣ୍ୟ ବଢିଥାଏ। କୌଣସି ସାଧୁ ଯେମିତି ଗଙ୍ଗାରେ ସ୍ନାନ କଲେ ଆମର ପବିତ୍ର ହେଇଥାନ୍ତି, ତ ସେମିତି କୌଣସି ଯଦି ଜଗନ୍ନାଥଙ୍କର ଭକ୍ତଙ୍କୁ ଆମେ ଦର୍ଶନ କଲେ, ତ ଆମର ସବୁ କିଛି ପବିତ୍ର ହେଇଥାଏ। ତ ଏଇ ସେ ଭଗବାନ ଦୂତଙ୍କୁ ଦର୍ଶନ କରି ତାଙ୍କର ଆୟୁ ବଢିଗଲା। ତୁରନ୍ତ ସେ ଉଠିଲେ ବିସ୍ତରରୁ, ଉଠିକି ଡାଇରେକ୍ଟ ଗଲେ କୋଉଠିକି? ହରିଦ୍ୱାର। ଏବେ ବି ସେ ଜାଗା ଅଛି। ସେ ହରିଦ୍ୱାର ଯାଇକି ଏ ହରିନାମ କୀର୍ତ୍ତନ କଲେ। ଫେରେ ବୈକୁଣ୍ଠରୁ ଗୋଟେ ରଥ ଆସିଲା, ଅଜାମିଳ ଫେରେ ବୈକୁଣ୍ଠ ଧାମ ଗମନ କଲେ। ଦେଖନ୍ତୁ ନାମରେ କେତେ ଶକ୍ତି ଅଛି। ତ ଯେତେବେଳେ ଯମଦୂତ ଯାଇକି ସେଠି ପହଞ୍ଚିଲେ ତାଙ୍କର ଯମରାଜାଙ୍କ ପାଖରେ, ଯମରାଜାଙ୍କୁ କହୁଛନ୍ତି, ପ୍ରଭୁ, ଆମେ ଜାଣିଛୁ କି ଏ ସଂସାରରେ ଜଣେ ହିଁ ଆପଣ ହଉଛନ୍ତି ଭଗବାନ। ତ ଆଉ ଫେରେ ଭଗବାନ କୋଉଠୁ ପଳେଇ ଆସିଲେ ଆମ ପାଖରୁ? ସେ ଅଜାମିଳ ଏତେ ପାପ କରିଥିଲା, ତାଙ୍କୁ ସେମାନେ ନେଇଗଲେ। ନା ଦେଖିବା ପାଇଁ କୋଉ ଭଳି? ନା ଦେଖିବା ପାଇଁ ତ ବହୁତ ସୁନ୍ଦର ଥିଲେ, ଚାରି ଚାରି ହାତ ଥିଲା, ଶଙ୍ଖ ଚକ୍ର ଗଦା ପଦ୍ମ ଧରିଥିଲେ। ଯେତେବେଳେ ଏତିକି କହିଦେଲେ, ଯମରାଜା ସେଇଠୁ ଜାଣିଦେଲେ। କହିଲେ, ଇଏ ହଉଛନ୍ତି ମୋର ପ୍ରଭୁଙ୍କର ଦୂତ। ଯମରାଜା ସାଧାରଣ ନୁହଁ। ଯମରାଜା ହଉଛନ୍ତି ଜଣେ ମହାଜନ। 12 ମହାଜନ ଭିତରେ ଜଣେ ହଉଛନ୍ତି ମହାଜନ ଯମରାଜା। ମହାନ ଭକ୍ତ ଭଗବାନଙ୍କର ସିଏ। ସିଏ କେବେ ଚାହାନ୍ତିନି କି ଜୀବକୁ କଷ୍ଟ ଦେବା ପାଇଁ। କିନ୍ତୁ ଆମେ ଯୋଉ ପାପ କାର୍ଯ୍ୟ କରୁଛନ୍ତି, ଏ ପାପ କାର୍ଯ୍ୟର କର୍ମ ଫେରେ ଆମକୁ ଭୋଗିବାକୁ ପଡୁଛି। କାରଣ ତାଙ୍କୁ ଗୋଟେ ଡିପାର୍ଟମେଣ୍ଟ ଦେଇଛନ୍ତି। ତ ଯମରାଜା ସେଇଠୁ ସାରେ ଦୂତ ମାନଙ୍କୁ ଡାକିଲେ। ଡାକିକି ସେ ପାଖରେ ବସେଇଲେ। କହିଲେ କି ସମସ୍ତେ ଆଜି ଶୁଣ। ନା କ'ଣ? ଯାହାର ଗଳାରେ ତୁଳସୀ ମାଳା ଥିବ, ଯାହାର ମୁଖରେ ସଦା ସର୍ବଦା ସେଇ ଜଗନ୍ନାଥ କୃଷ୍ଣଙ୍କର ନାମ ଥିବ, ସ୍ମରଣ କରୁଥିବେ, ଯେଉଁମାନେ ଭଗବାନଙ୍କର ନାମ କୀର୍ତ୍ତନ କରୁଥିବେ, ମଥାରେ ତିଲକ ଲଗାଉଥିବେ, ତାଙ୍କୁ ଦୂରରୁ ଦେଖିବ, ପ୍ରଣାମ କରିବ, ଚାଲିଯିବ। ଦେଖନ୍ତୁ, ଏଇଭଳି ସେ